ଏକ ଜାନୁଆରୀ ଠାରୁ ଲାଗୁ ହେବ ୟୁପିଆଇ ସହ ଜଡ଼ିତ ନୂଆ ନିୟମ। ଅଧିକ ଟଙ୍କା କରିପାରିବେ ଟ୍ରାନ୍ସଫର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏକ ଜାନୁଆରୀ ଠାରୁ ନୂଆ ନିୟମ ଗୁଡ଼ିକରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯେ ୟୁପିଆଇ ନିୟମ ଗୁଡ଼ିକରେ ଆରବିଆଇ ନିଷ୍ପତ୍ତି ନେଇଛି ଯେ ୟୁପିଆଇ 123 ପେ'ର ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲିମିଟରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ୟୁପିଆଇ 123 ପେ'ର ବ୍ୟବହାର କରି ୟୁଜରମାନେ 5,000 ସ୍ଥାନରେ 10,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ପୂର୍ବରୁ ଏହାର ଲିମିଟ୍ ଥିଲା 5,000 କିନ୍ତୁ ଏବେ ତା'ର ଲିମିଟକୁ ବଢ଼ାଇ ଦିଆଯାଇଛି 10,000। ତେବେ ୟୁପିଆଇରେ 123 ପେ କ'ଣ ଆସନ୍ତୁ ଜାଣିବା। ୟୁପିଆଇ 123 ପେ ସର୍ଭିସ୍ ୟୁଜର ଦିଆଯାଏ। ୟୁପିଆଇ 123 ପେ ସର୍ଭିସ୍ ୟୁଜରଙ୍କୁ ଦିଆଯାଏ। ଏମିତି ସର୍ଭିସ୍ ୟୁଜରଙ୍କ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ କରିବାର ଅପସନ୍ ଦେଇଥାଏ। ଏହା କାରଣ କି ଆରବିଆଇ ପକ୍ଷରୁ ଏମିତି ଟ୍ରାଞ୍ଜାକ୍ସନ୍ କଣ୍ଟ୍ରୋଲ କରିବା ପାଇଁ ପୂରା ପ୍ରୟାସ କରାଯାଏ। କିନ୍ତୁ ଏବେ ଏଥିରେ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ୟୁପିଆଇ 123 ପେ'ରେ ୟୁଜରଙ୍କୁ ପେମେଣ୍ଟ କରିବାର ସର୍ବାଧିକ 4ଟି ଅପସନ୍ ଦିଆଯାଏ। ଏଥିରେ ଆଇଭିଆର୍ ନମ୍ବର, ମିସ୍ କଲ୍, ଓଇଏମ୍-MEDAS ଓ ସାଉଣ୍ଡ ବିଟ୍ ଟେକ୍ନୋଲୋଜି ବ୍ୟବହାର କରାଯାଏ। ୟୁପିଆଇର ନୂଆ ନିୟମକୁ ନେଇ ଡେଡଲାଇନ୍ ଜାରି ହୋଇସାରିଛି। ଏଥିରେ ୟୁଜରଙ୍କୁ 1 ଜାନୁଆରୀ 2025 ଯାଏଁ ସମୟ ଦିଆଯିବ। ଅର୍ଥାତ୍ ୟୁଜର ସହଜରେ 10,000 ଯାଏଁ ଟ୍ରାଞ୍ଜାକ୍ସନ୍ କରିପାରିବେ। ହେଲେ ଏହା ସହ ଓଟିପି କରିବା ସର୍ଭିସକୁ ଆଡ୍ କରିଦିଆଯିବ। ଅର୍ଥାତ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଓଟିପି ଆବଶ୍ୟକ ହେବ। ଯଦି ଆପଣ ପେମେଣ୍ଟ କରିବାକୁ ଚାହାନ୍ତି ତ ଓଟିପିର ବ୍ୟବହାର କରିବାକୁ ହେବ। କାରଣ ସିକ୍ୟୁରିଟିକୁ ଧ୍ୟାନରେ ରଖି ଏହା ନିଷ୍ପତ୍ତି ନିଆଯାଇଛି। ବିଦେଶରେ ପହଞ୍ଚି ସାରିଛି ୟୁପିଆଇ। ଶ୍ରୀଲଙ୍କା ସମେତ ଅନେକ ଦେଶରେ ମଧ୍ୟ ୟୁପିଆଇ ସର୍ଭିସର ଆରମ୍ଭ ହୋଇସାରିଛି। ଭାରତୀୟ ସିଷ୍ଟମ ଦେଖୁ ଦେଖୁ ବାହାର ଯାଇ ପାଦ ପ୍ରସାରିତ କରିଦେଇଛି। ସରକାରଙ୍କ ପକ୍ଷରୁ ଏହାକୁ ନେଇ ନୂଆ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡ, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।